ଆସିବା ପରବର୍ତ୍ତୀ ଖବରକୁ ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ କ୍ରିକେଟ୍ ପ୍ରେମୀଙ୍କ ଉତ୍କଣ୍ଠା ବେଳେ ବିସିସିଆଇକୁ ଘାରିଛି କୁମ୍ବଲେ କୋହଲି ମତଭେଦର ଚିନ୍ତା। ଟିମ୍ ଇଣ୍ଡିଆ କୋଚ୍ ପଦବୀ ଲାଗି ବିସିସିଆଇର ବିଜ୍ଞାପନ ପରଠୁ ଜାତୀୟ କ୍ରିକେଟ୍ ଦଳର ଏହି ବିବାଦ ଗଣମାଧ୍ୟମ ପାଇଁ ବଡ଼ ଖରାକ ହୋଇଛି। ଏପଟେ କୋଚ୍ ପଦବୀ ପାଇଁ ପୂର୍ବତନ ଓପନର ବୀରେନ୍ଦ୍ର ସେହୱାଗ, ଅଷ୍ଟ୍ରେଲିଆ ଅଲରାଉଣ୍ଡର ଟମ୍ ମୁଡି ଆଦି ଆବେଦନ କରିଥିବାରୁ ଚର୍ଚ୍ଚା ବଢ଼ିଛି। ଏମାନଙ୍କ ବ୍ୟତୀତ ପାକିସ୍ତାନ ଓ ବାଂଲାଦେଶର ପୂର୍ବତନ କୋଚ୍ ରିଚାର୍ଡ ପାୱସ, ଭାରତୀୟ କ୍ରିକେଟର ଲାଲଚାନ୍ଦ ରାଜପୁତ, ଡୋଡା ଗଣେଶ ପ୍ରଭୃତି ମଧ୍ୟ ଭାରତୀୟ ଦଳର କୋଚ୍ ହେବାକୁ ଆବେଦନ କରିଛନ୍ତି। ଏହାସହ ବର୍ତ୍ତମାନର କୋଚ୍ ଥିବା କିମ୍ବଦନ୍ତୀ ସ୍ପିନର ଅନିଲ କୁମ୍ବଲେ ମଧ୍ୟ ନିୟମାନୁସାରେ କୋଚ୍ ମନୋନୟନ ତାଲିକାରେ ରହିବେ। କୋଚ୍ ଚୟନର ଏପରି ପ୍ରକ୍ରିୟା ବେଳେ ସେପଟେ କୁମ୍ବଲେ କୋହଲି ମତଭେଦ ଲାଗି ତତ୍ପର ହୋଇଛନ୍ତି ଭାରତୀୟ କ୍ରିକେଟର ବିଗ୍ ଥ୍ରୀ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ଏବଂ ଭିଭିଏସ୍ ଲକ୍ଷ୍ମଣ। କୋଚ୍ ଚୟନ ଲାଗି ବିସିସିଆଇ ଗଠିତ ଏହି ତିନିଜଣିଆ କ୍ରିକେଟ୍ ଏବେ ସନ୍ଧି ସୂତ୍ର ଆପ୍ଲାଏ କରିଛନ୍ତି। ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ଏବଂ କୋଚ୍ ଅନିଲ କୁମ୍ବଲେଙ୍କ ମଧ୍ୟରେ ଥିବା ମତଭେଦକୁ ଦୂର ଲାଗି ଟିମ୍ କ୍ରିକେଟ୍ ଲିଜେଣ୍ଡ ଉଦ୍ୟମ ଆରମ୍ଭ କରିଛନ୍ତି। ସେପଟେ ବିସିସିଆଇ ଏକ ଟିମ୍ ମଧ୍ୟ ଇଂଲଣ୍ଡରେ ଟିମ୍ ଇଣ୍ଡିଆକୁ ଭେଟି ବିବାଦ ହ୍ରାସ ପାଇଁ ଚେଷ୍ଟା କରିଛନ୍ତି। ଦଳର ବରିଷ୍ଠ ଖେଳାଳିଙ୍କୁ ଭେଟି ସେମାନେ ଆଲୋଚନା କରିଛନ୍ତି। ତେବେ ପ୍ରାକ୍ଟିସ୍ ବେଳେ କୋଚ୍ କୁମ୍ବଲେ ଥାଇ ମଧ୍ୟ ନେଟ୍ସରୁ କୋହଲି ପଳାଇବା ଏକ ନେଗେଟିଭ୍ ମେସେଜ୍ ଦେଇଛି। ତଥାପି ଦଳର ଚାମ୍ପିୟନ୍ସ ଟ୍ରଫି ପରଫର୍ମାନ୍ସ ଉପରେ ଯେପରି କୋଚ୍ କ୍ୟାପ୍ଟେନ୍ ବିବାଦର ପ୍ରଭାବ ନ ପଡ଼େ ସେଥିଲାଗି ଉଦ୍ୟମ କରାଯାଉଛି। ପୁଣିଥରେ କହିବାକୁ ଚାହୁଁଛି, ବିସିସିଆଇକୁ ଘାରିଛି କୁମ୍ବଲେ କୋହଲି ମତଭେଦର ଚିନ୍ତା। ଯେଭଳି ଭାବରେ କୁମ୍ବଲେ ଏବଂ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର କପ୍ତାନ ବିରାଟ କୋହଲିଙ୍କ ଭିତରେ ମତାନ୍ତର ମନାନ୍ତର ଦେଖାଦେଇଛି, ଏହା କିଭଳି ଭାବରେ ଚମ୍ପିୟନ୍ସ ଟ୍ରଫି ଉପରେ ଏହାର ପ୍ରଭାବ ନ ପଡ଼ୁ ଏ ନେଇ କସରତ ଆରମ୍ଭ କରିଛନ୍ତି ତିନି ଲେଜେଣ୍ଡ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ, ସୌରଭ ଗାଙ୍ଗୁଲି ଏବଂ ସଚିନ ତେନ୍ଦୁଲକର। କିଛି କ୍ରିକେଟରଙ୍କର ମତ ରହିଛି, ପୂର୍ବତନ କ୍ରିକେଟରଙ୍କ ମତ ରହିଛି ଯେ ଆସନ୍ତା ୱାର୍ଲ୍ଡ କପ୍ ପର୍ଯ୍ୟନ୍ତ 2019 ପର୍ଯ୍ୟନ୍ତ କୁମ୍ବଲେଙ୍କୁ ସୁଯୋଗ ଦିଆଯାଉ, ଏବଂ ଆଉ କିଛିଙ୍କ ମତରେ କୁମ୍ବଲେଙ୍କୁ ହଟେଇ ଦିଆଯାଏ, ଆଉ କିଛିଙ୍କୁ ମଧ୍ୟ ସୁଯୋଗ ଦିଆଯାଉ। ଯେଭଳି ଭାବରେ ବୀରେନ୍ଦ୍ର ସେହୱାଗ ଏବଂ ଟମ୍ ମୁଡିଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, କୋଚ୍ ପାଇଁ ସେମାନେ ମଧ୍ୟ ଆବେଦନ କରିଛନ୍ତି, ଆଉ କିଛି କ୍ରିକେଟର ମଧ୍ୟ ଆବେଦନ କରିଛନ୍ତି, କିନ୍ତୁ ଚିତ୍ର କ'ଣ ରହୁଛି ଆଗକୁ ତା'ପରେ ହିଁ ସମସ୍ତଙ୍କ ନଜର ରହିବ। ଏହା ଚମ୍ପିୟନ୍ସ ଟ୍ରଫି ଉପରେ ଏହାର ପ୍ରଭାବ ପଡ଼ୁଛି ନା ନାହିଁ ତା'ପରେ ହିଁ ସମସ୍ତଙ୍କର ନଜର ରହିଛି।